ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ, ଆମେ ଯାଇଛୁ ବନ୍ୟା ପାଣି ଦେଖିବାକୁ, ନଈ ପାଣି। ଆଉ ଦେଖିପାରୁଥିବେ କେଉଁ ଭଳିଆ ଗହଳି ହେଇଛି ନଈ ପାଣି ଦେଖିବାକୁ ଲୋକମାନଙ୍କର। ଆଉ ଦେଖିପାରୁଥିବେ କେମିତି ପାଣି ପୁରା ସୁଅ ଛୁଟିଛି, କେତେ ପାଣି, ଜୋରରେ ପାଣି ଆସୁଛି। ଛଡ଼ା ମାନେ ଗେଟ୍ ଖୋଲିଛି ଯେଉଁ ସିଆଡ଼େ ସବୁ, ସେଇଥିପାଇଁ ପାଣି ପୁରା ପ୍ରବଳ। ଆଉ ଦେଖିପାରୁଥିବେ ଯେଉଁ ପ୍ରକାର ପାଣି ହେଇଛି, ଭୟ ଲାଗୁଛି କେମିତି। ଆଉ ଯେଉଁ ଯେଉଁ ଲୋକମାନଙ୍କର ଗାଁ ଗଣ୍ଡାରେ ସବୁ ପାଣି ପଶିଯାଇଛି, ସେମାନେ କେଉଁ ଭଳିଆ ପରିସ୍ଥିତିରେ ରହୁଥିବେ ଆଉ ସେମାନେ କେତେ ବିପଦର ସମ୍ମୁଖୀନ କରୁଥିବେ। ଆଉ ଲୋକମାନଙ୍କର ତ ଦେଖିପାରୁଥିବେ, ଏଠି କେତେ ଲୋକ ବହୁତ ଖୁସିରେ ଆସିଛନ୍ତି, କେତେ ଲୋକ ବି ମାନେ ଦୁଃଖ ପ୍ରକାଶ କରିକି ବି ଦେଖୁଛନ୍ତି ଯେ ମାନେ ଏତେ ପାଣି ଯେଉଁ ଆସିଛି, ଲୋକମାନେ କେମିତି ହଇରାଣ ଅସୁବିଧା ହେଉଛନ୍ତି। ସବୁ ନଷ୍ଟ ହେଇଯାଉଛି ଲୋକମାନଙ୍କର ଫସଲ। ତାପରେ ଏବେ ଏବେ ଲୋକମାନଙ୍କର ଧାନ ଚାଷ ହେଇଛି, କିଏ ତଳି ବୁଣିଛି, କାହାର ତଳି ରୁଆ ହେଇଛି। ଏସବୁକୁ ନେଇକି ଲୋକମାନେ ବହୁତ ଦୁଃଖ ପ୍ରକାଶ କଲେଣି। ଆଉ ଆମେମାନେ ତ ଆସିଥିଲୁ ଦେଖିବା ପାଇଁ ପାଣି, ଯେତିକି ଖୁସି ଲାଗୁଥିଲା ସେତିକି ଦୁଃଖ ବି ଲାଗୁଥିଲା, କାରଣ ଏଇ ଯେଉଁ ପ୍ରକାର ପାଣି ଆସୁଛି, ପୁଣି ତା ପର ପର ଗେଟ୍ ବି ଖୋଲା ଚାଲିଛି। ଆଉ ଦେଖିପାରୁଥିବେ, ଏଇ ପାଣିରେ ଲୋକମାନେ ବି କେତେ ମଜା କରୁଛନ୍ତି। ତାପରେ କିଛି ଲୋକ ବି ସେଠି ଛିଡ଼ା ହେଇକି କଥାବାର୍ତ୍ତା ହେଉଛନ୍ତି ଆଉ କ'ଣ କେମିତି ପାଣିର ସମ୍ମୁଖୀନ କରିବେ, କାରଣ ପାଣି ଯେଉଁ ବେଳକୁ ବେଳ ଜୋର ଜୋରରେ ଆସୁଛି। ତାପରେ ଆମେ ଦୁଇ ସାଙ୍ଗ ପାଣି ଦେଖି ସାରିକି ଆସିଲା ବେଳକୁ ରାସ୍ତା ପୁରା ଜାମ୍ ହେଇଯାଇଥିଲା। ଆମେ ଭାବିଲୁ ବୋଧେ ପାଣି ହେଇଯାଇଛି। ଗଲା ବେଳକୁ ସେଠି ବ୍ରିଜ୍ ତଳେ କିଛି ଦଳ ଲାଖି ଯାଇଥିଲା ବୋଲି ଜେସିବିରେ ସେମାନେ ସବୁ ଖାଲି କରୁଥିଲେ। ଆଉ ଯାହା ହଉ, ବ୍ରିଜ୍ କ୍ଲିଅର୍ ହେଇଗଲା। ତାପରେ ଆମେ ପାଣି ଦେଖି ସାରିକି ସାଙ୍ଗମାନେ ପୁଣି ଫେରିକି ପଳେଇ ଆସିଲୁ। ଆଉ ଗଲାବେଳେ ଆଉ ଟିକେ ପୁଣି ଭିଡ଼ିଓ କରିଦେଲି। ଦେଖିଲୁ ବହୁତ ଲୋକ, ପିଲା ବି କେତେ ମାଛ ଧରୁଛନ୍ତି ସେଠି, ତାଙ୍କୁ ଖୁସି ଲାଗୁଛି। ଛୋଟ ପିଲା, ସେମାନେ କ'ଣ ଜାଣିବେ? ଆଉ ଦେଖିପାରୁଥିବେ ବହୁତ ପାଣି। ତାପରେ ଆସିଲା ବେଳେ ଏଇ ସୁନ୍ଦର ଦୃଶ୍ୟଟା ଆପଣମାନେ ଦେଖନ୍ତୁ। ଆଉ ଭଗବାନଙ୍କ ପାଖରେ ଏତିକି କୃପା କରୁଛୁ, ସମସ୍ତଙ୍କର ଅସୁବିଧାକୁ ପ୍ରଭୁ ଜଗନ୍ନାଥ ରକ୍ଷା କରନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ପାଣି ସମସ୍ୟାରୁ ଦୂର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ମୋର କିଛି ଭୁଲ ଥିବ, ଆପଣମାନେ କ୍ଷମା କରିଦେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ।